ସିଏ ମୋତେ ଖାଲି ଗୋଟେ ବେଳେ କହିଲେ ଆଜ୍ଞା ପଞ୍ଚାୟତ ଶୁଖାନି ମୋତେ ରାତି 10 କଥା କାହିଁକି କହିବି ପଞ୍ଚାୟତ କାମ ସକାଳେ ଆମେ ଡିସ୍କସନ୍ କରିପାରିବା ସିଏ ମୋତେ ଖାଲି ଗୋଟେ ବେଳେ କହିଲେ ଆଜ୍ଞା ପଞ୍ଚାୟତ ଶୁଖାନି ମୋତେ ରାତି 10 କଥା କାହିଁକି କହିବି ପଞ୍ଚାୟତ କାମ ସକାଳେ ଆମେ ଡିସ୍କସନ୍ କରିପାରିବା ନିଖୋଜ ନା ଅପହରଣ କୁଆଡ଼େ ଗଲେ ଗଞ୍ଜାମ ଜିଆରଏସ୍ ସ୍ୱାଗତ ପଣ୍ଡା ସ୍ୱାଗତ ପଣ୍ଡାଙ୍କ ଉପରେ ପ୍ରଫେସନାଲ କିମ୍ବା ଅନ୍ୟ କିଛି ଚାପ ରହିଥିଲା କି ସାତ ଦିନ ବିତିଲାଣି କିନ୍ତୁ ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଷୋଳଘର ଏବଂ ସୁନାଥର ପଞ୍ଚାୟତ ଜିଆରଏସ୍ ସ୍ୱାଗତ ପଣ୍ଡାଙ୍କ ମିଳୁନି ପତ୍ତା ଏସବୁ ପ୍ରଶ୍ନ ଭିତରେ ସନ୍ଦେହ ଘେରକୁ ଆସିଥିବା ପୁରୁଷୋତ୍ତମପୁର ବିଡିଓ ବିଜୟ କୁମାର ବେହେରା ପ୍ରତିକ୍ରିୟା ଦେଇଛନ୍ତି କହିଛନ୍ତି ସୋମବାର ରାତି 9:50 ଜିଆରଏସ୍ ସ୍ୱାଗତ ପଣ୍ଡା ବିଡିଓଙ୍କୁ କଲ୍ କରିଥିଲେ ଅଳ୍ପ କିଛି କଥା ହୋଇ କାଟି ଦେଇଥିଲେ ବିଡିଓ ଦୁଇଥର କଲ୍ କଲା ପରେ ବି କୌଣସି ଉତ୍ତର ଆସିନଥିଲା ପରେ ବିଡିଓ ପୁରୁଷୋତ୍ତମପୁର ଆଇଆଇସିଙ୍କୁ ଫୋନ୍ କରିବା ସହ ଏସ୍ଡିପିଓ ଜିଆରଏସ୍ ସଭାପତିଙ୍କୁ କଲ୍ କରିଥିଲେ ଏହାପରେ ଅନ୍ୟ ଜଣେ ଜିଆରଏସ୍କୁ ସ୍ୱାଗତଙ୍କ ଘରକୁ ପଠାଇଥିଲେ ସ୍ୱାଗତ ପୁଣି ରାତି 12 ବିଡିଓଙ୍କୁ କଲ୍ କରିଥିଲେ ସନ୍ଦେହ ଘେରକୁ ଆସିଲା ପରେ ସଫେଇ ଦେଉଛନ୍ତି ବିଡିଓ ଏମିତି କ'ଣ ହେଲା ଯେ ପୋଲିସକୁ ଇନଫର୍ମ କଲେ ବିଡିଓ ସ୍ୱାଗତ କଲ୍ ରିସିଭ୍ କଲେ ନାହିଁ ବୋଲି ନା ଅନ୍ୟ କିଛି କାରଣ ବିଡିଓଙ୍କ ସହ କିଛି ବିବାଦ ଥିଲା କି କାରଣ ସ୍ୱାଗତ କଲ୍ ନମ୍ବର ନଥିଲା ତା ପରଦିନ ତାଙ୍କ ଯେତେବେଳେ ଆମେ ଜିଆରଏସ୍କୁ କହିଲୁ ସେ ସ୍ୱାଗତ ପଣ୍ଡା ଫୋନ୍ରେ ତାଙ୍କ ମିସେସ୍ ମୋତେ କଲ୍ କରିଥିଲେ ଆମେ ସେଥିରେ ପଚାରୁଥିଲୁ ବି ଆପଣ ପରିବାର ସକାଶେ କହିଲେ ମୁଁ କାହା ସହ ଯୋଗାଯୋଗ ବନ୍ଦ କରିନି ଦୀର୍ଘ 24 ମାନେ ରାତି 9 ତାପରେ ଦିନ 3 ସେ କାହା ସହ ଯୋଗାଯୋଗ କରିପାରିନଥିଲେ ତେଣୁ ଏବେ ତାଙ୍କ ଯଦି ପାରିବାର କିଛି ଅସୁବିଧା ଥାଇପାରେ ଯେଉଁଟା ଆମେ କ୍ଲିଅରଲି କହିପାରିନି ବଟ୍ ଇଏ ତଦନ୍ତ କଲା ପରେ ଜଣାପଡ଼ିବ ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଅଛି କଥା ହେଲା ବୋଉ ଖାଇଲୁଣୁ କି ବାବା ଖାଇଲେଣି କି ପପୁ ଆସିଲାଣି କି ସେମିତି କଥା ହେଲା ସେ ମୁଁ ତୁ ଖାଇଲୁଣୁ ନା ନାଇଁ ଖାଇନି ମୁଁ ଯା ଖାଇଦେ ଖାଇଦେଇକିରି ତୋର କାମ ଥିଲେ କାମ କରେ ମୁଁ 11 ଅଧେଳେ ଜାଣିଲି ବୋଉ ପିଲା କହିଲା ସେପଟେ ପୋଲିସର ତଦନ୍ତକୁ ନେଇ ଉଠିଛି ବଡ଼ ପ୍ରଶ୍ନ କାହିଁକି ସ୍ୱାଗତଙ୍କ ମୋବାଇଲକୁ ନେଇ ଯାଞ୍ଚ କରୁନାହିଁ ପୋଲିସ ସାତ ଦିନ ହେଲା କିଭଳି ସ୍ୱାଗତଙ୍କ ମୋବାଇଲ ଅଛି ତାଙ୍କ ପରିବାର ଲୋକଙ୍କ ପାଖରେ ଜଣେ ସରକାରୀ କର୍ମଚାରୀଙ୍କୁ ଖୋଜିବା ପାଇଁ କାହିଁକି ତତ୍ପରତା ଦେଖାଉ ନାହାନ୍ତି ସରକାରୀ ବାବୁ ନିଖୋଜ ପଛରେ କ'ଣ ରହିଛି ପ୍ରକୃତ ରହସ୍ୟ ପୁଣି ଥରେ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ପୋଲିସ ଏବଂ ପ୍ରଶାସନକୁ ଅନୁରୋଧ କରିଛନ୍ତି ସ୍ୱାଗତଙ୍କ ପରିବାର ଲୋକ ମୁଁ ଭାବୁଛି ବାହାରକୁ ଯାଇକିରି ଯଦି କିଏ ପିଆ ପିଆଇ କରିକିରି କେଉଁଥିରେ ଇଏ କରିକିରି କ'ଣ କରିଛୁ ହେଲେ ଆମେ କହିପାରିବୁନି ନା ନାଇଁ ମଦପଦ ପିଆର ନାହିଁ ମୁଁ ପ୍ରଶାସନକୁ ଖାଲି ଏତିକି ଅନୁରୋଧ କରୁଛି ଯେ ସେ ଜଣେ ସରକାରୀ କର୍ମଚାରୀ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଅଫିସର ସାର୍ମାନେ ସମସ୍ତେ ତାଙ୍କ କାର୍ଯ୍ୟଟିକୁ ତପ୍ତର ସହିତ କରିପାରିଲେ ମୋ ସ୍ତ୍ରୀ ମୋ ସ୍ୱାମୀ ମୋ ପାଖକୁ ଆସିବେ ଜଲ୍ଦି ଆସିବେ ତେବେ ବିଡିଓଙ୍କୁ ପଞ୍ଚାୟତ କାର୍ଯ୍ୟକୁ ନେଇ କ'ଣ କହିବାକୁ ଯାଉଥିଲେ ଜିଆରଏସ୍ ସ୍ୱାଗତ ପଣ୍ଡା ଆଉ କ'ଣ ଏମିତି ସେହି ଫୋନ୍ କଲ୍ରେ ଜିଆରଏସ୍ ବିଡିଓଙ୍କୁ କହିଲେ ଯେଉଁଥିପାଇଁ ଏତେ ବ୍ୟସ୍ତ ବିବ୍ରତ ହୋଇଗଲେ ବିଡିଓ ଜିଆରଏସ୍ ଏମିତି କେଉଁ ଘଟଣା କହିଲେ ଯେଉଁଥିପାଇଁ ଅନ୍ୟ ଜିଆରଏସ୍କୁ ସ୍ୱାଗତ ଘରେ ଅଛନ୍ତି କି ନାହିଁ ଦେଖିବାକୁ ପଠାଇଲେ ପାରିବାରିକ ମାମଲା କହି କିଛି ଦୋଷ ଖସାଇବାକୁ ଚେଷ୍ଟା କରୁଛନ୍ତି କି ବିଡିଓ ବିଜୟ କୁମାର ବେହେରା କବି ସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ସହ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନ ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।